ୱେଲକମ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆଉ ଯେଉଁମାନେ ଭଲ ନାହାନ୍ତି ସେମାନେ ମୋ ବ୍ଲଗ୍ ଦେଖିକିନା ବିଲକୁଲ ଭଲ ହେଇଯିବେ, କାରଣ ଆଜିର ଯେଉଁ ବ୍ଲଗ୍ଟା ମୁଁ କରୁଛି ବାଲେଶ୍ୱରରେ, ଏଇଟା ମଣ୍ଡଳ ବଜାର ଜଷ୍ଟ ଆମେ କ୍ରସ୍ କଲୁ ଆଉ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। କୁଆଡ଼େ ଯାଉଛୁ ବେବି? ମୋତିଗଞ୍ଜ ମାର୍କେଟ ଭିତରୁ ଯାଉଛୁ ମାରଡ଼ିପଟି। ହଁ, କ'ଣ ପାଇଁ ଯାଉଛୁ ସେଇଟା ଇମ୍ପୋର୍ଟାଣ୍ଟ, ତା ଉପରେ ହିଁ ମୁଁ ବ୍ଲଗ୍ ବନାଉଛି। ସେଇଟା ହେଲା ଆମେ ମାଛ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ସ୍ପେଶିଆଲି ବାଲେଶ୍ୱର ଲୋକମାନଙ୍କୁ ଭଲ ଲାଗିବ ମୁଁ ଭାବୁଛି। ତ ଯଦି ଭିଡିଓଟା ଭଲ ଲାଗିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ। ଚାଲନ୍ତୁ ଯିବା। ଏଇଟା ଥାନା? ହଁ, ଆଜି ବହୁତ ଭିଡ଼ ଅଛି, ଭିଡ଼ ବି ଅଛି। ଆଚ୍ଛା, ମୋ ପଛଆଡ଼େ ଥାନା ତ? ହଁ, ଥାନା ଚକ ଦୋକାନ ମାନେ ଟିକେ ଅଧିକ ଖୋଲାଖୋଲି ଅଛି, ଯେହେତୁ ଆଜି ବୃହସ୍ପତିବାର ମାନେ ଗୁରୁବାର, ସେଇଥିପାଇଁ ଭସାଣିଟା ନାହିଁ, ଅଦରୱାଇଜ୍ ଆମେ ଏଠି ଯାତ୍ରା ବୁଲି ବି ପାରୁନଥାନ୍ତୁ ନାହିଁ। ତ ଆମେ ପହଞ୍ଚିଗଲୁ ମଡର୍ଣ୍ଣ କ୍ଲାସିକ୍ ପଞ୍ଜାବୀ ଦୋକାନକୁ। ଏଇଟା ମୋତିଗଞ୍ଜରେ ଅଛି ଆଉ ବହୁତ ହି ଫେମସ୍ ଆଉ ପୁରୁଣା ସପ୍ ବି। ମୋତେ ବହୁତ ଭଲ ଲାଗିଲା କି ଏ ଭାଇ ଜଣକ ଓନ୍ଲି ଅଭିନବ, ଯେହେତୁ ଆମେ ଦୂରରୁ ଆସିଛୁ ସୁନ୍ଦରଗଡ଼ରୁ, ଆମ ପାଖରେ ଟାଇମ୍ ନାହିଁ, ଆମେ ପଳେଇବୁ, ସେଇଥିପାଇଁ ସେ ଆମ ପାଇଁ ଖାସ୍ କରିକି ଆସିଲେ, ସପ୍ଟା ଖୋଲିଲେ ଆଉ ବାସ୍ ତାପରେ ସେ ବନ୍ଦ ବି କରିଦେଲେ, କହିଲେ ଆପଣଙ୍କ ପାଇଁ ଖାଲି ଖୋଲିଛି। ଆଉ ଏଠି ନା ଭେରାଇଟି ଅଫ୍ କଟନ୍ ପୁଅ ପିଲାମାନଙ୍କ ପାଇଁ କୁର୍ତ୍ତା ଢିଲା ବେଙ୍ଗଲୀ ଷ୍ଟାଇଲ୍ର ଥିଲା। ସେ କହୁଥିଲେ କି ଆପଣମାନେ ତ ଦଶମୀ ପରେ ଆସୁଛନ୍ତି ଯେତେବେଳେ କି ଅଲରେଡ଼ି ମାଲ୍ ସରିଯାଇଛି, ତ ଆମେ କହିଲୁ ଯାହା ବି ଅଛି ସିମ୍ପଲ୍ ଆପଣ ଦେଖାନ୍ତୁ, ଭେରାଇଟି ଅଫ୍ କଲେକ୍ସନ୍ ଅଛି, ଆପଣମାନେ ଯଦି କେବେ ଯିବେ ତାହେଲେ ଆପଣ ନିଶ୍ଚୟ ଏଠିକି ଯିବେ। ଆମେ ସିମ୍ପଲ୍ ସିମ୍ପଲ୍ ଖୋଜୁଥିଲୁ ତ ବାସ୍ ଦେଖନ୍ତୁ मॉडर्न क्लासिक, आपका खुद का बनाया हुआ कपड़ा लगे डिजाइन बड़ा बाजार से खरीदा था, रॉयल होटल के बगल में क्लासिक क्लासिक की क्या मालूम याद नहीं, बहुत सारा दुकान है शर्ट के जो वाला कलर, लेकिन कपड़ा अच्छा था, दो लेते तो अच्छा होता। ବେଶୀ କିଣିନୁ, ଖାଲି ଦୁଇଟା କୁର୍ତ୍ତା କିଣିଛୁ, ଗୋଟେ ମାମୁଙ୍କ ପାଇଁ ଆଉ ଗୋଟେ ବାବାଙ୍କ ପାଇଁ, ବାସ୍ ଆଉ କିଛି ନାହିଁ। ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ଓହ୍ଲେଇ ପଡ଼ମା, ଚାଲ ଚାଲ ଯିମା। ବାଲେଶ୍ୱର ଯିବା ଆଉ ମିଠା ନ ଖାଇବା ଏଇଟା କେମିତି ହେବ? ତ ଚାଲନ୍ତୁ ଟିକେ ମିଠା ଖାଇବା ଆଉ ଘର ପାଇଁ ବି ଟିକେ ନେବା। ଜାଗାର ନାଁଟା କ'ଣ? ଏଇଟା ଗୋଲାପପୁଖୁର, ଗୋଲାପପୁଖୁର ଆକତପୁର, ଆକ୍ଚୁଆଲି ଆକତପୁର, ଏଇଟା ମୋ ପିଉସୀର ଘର, ସୁନ୍ଦର ପିଉସୀ ଘର, ଏଇଟା ଅରିଜିନାଲ। ଆଚ୍ଛା, ହଁ, ଓ ଅରିଜିନାଲଟା କୁହ। ଭେରାଇଟି ଅଫ୍ ମିଠା ଚଟନି ଖାଇବ? ବହୁତ ଦିନ ପରେ ପାନପତ୍ର ଏମିତି ବିକ୍ରି ହେଉଛି, ଦେଖିଲି ତ ବଲାଙ୍ଗୀରେ ଦେଖୁଥିଲି, ତାପରେ ବାଲେଶ୍ୱରରେ ଦେଖିଲି ବୋଲି ଖୁସି ଲାଗୁଛି, ଜାଣିଛେ ହେଥିଲାଗି। ତ ଏଇଟା ହେଉଛି ମୋତିଗଞ୍ଜ ବଜାର, ଏଇଟା ଭିଡ଼ ବିଲକୁଲ ବି ନାହିଁ, ଏଠି ଜମାରୁ ଭିଡ଼ ନାହିଁ। ଆମେ ଏବେ ଯିବା ମାଛ ବଜାର ଆଡ଼କୁ। ମାଛ ବଜାର ମୁଁ ନେଇକି ଯିବି ଆପଣମାନଙ୍କୁ। ଏଇଟା ହେଉଛି ମାଛ ବଜାର, ଏଇଟା ଏଇଟା ମାଛ ବଜାର ଦୁର୍ଗା ପୂଜା। ଆଉ ଭଲ ଟିକେ କରିବା।
ଏହାକୁ କହନ୍ତି ଘୋଷ ବଜାର। ଘୋଷ ବଜାର ଆଜି ଭିଡ଼ ବିଲକୁଲ ନାହିଁ, କାଲି ଦଶହରା ସରିଲା, ଆଜି ଏକାଦଶୀ ପୁରା ଫାଙ୍କା। So here we come to the fish market। Bad luck, पूरा बाजार फांका। नाम कथा कथा आज पूरा बाजार फांका नहीं छोट फिरकी फिरकी मार कितना पड़ता है सेटा एटा पॉम्पलेट जन फिरकी एटा कितना पड़ता है सेटा केडा केडा 120 रुपया और ये बड़ा फिरकी का ये 20 रुपया किलो अरे टाटा तुम गोड़ पास 350 रुपया किलो बाप रे सब ले जाबे एरो व्यापार कर दूं जे कितने बजे लो इरा कौन पता इरा कौन टा इटा इरा ओंडा कौन टा ओंकड़ा ओंकड़ा अच्छा अभी ना देखो इरा तो मैं जानी की बोल जाएगी मान कातला कातला माच इरा माचे माचे डीम कितने में इरा लॉट मेनी क्रैप्स राजा केते प्रकार माछ मु तो ना भी जानी एते भीड़ रे करी ही हबनी ना नाई नाई सेंती नु प्रकार माछ मु ना भी जानी अभिनव को जदि भिड़ थांता अरे भिड़ थिले मु आसी पर थांती मु तो वेज लोक को तो स्मेल ही थांता बट मो पई एटा जानी के खाली दिन रे आसी छु एटा तो मु आसी पर न थांती नहले बहुत बेसी लागि देता ना मते सब कुछ इनसे अवेलेबल अछि दरकार आंबुल दरकार कुआरी आंबुल तो एटा कोन एटा तेंतुली एबे आनी छन दादी आनी छन घरे आनी छन होय आंबुल भी अछे आंबुल के नडे अछे अच्छा 30 30 टका दियंतो एडाला लेंबू केन लेंबू हो हे जन को एडा को लेंबू कहले बड़ो एडा गंधराज गंधराज और एडा टोभा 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 टा ना नमा ताले बाकी टोभा ना बोगी टोभा दीटा को 10 एडा तीनटा को 10 एडा तीनटा को 10 गंधराज माने बासना बढ़िया तो से धर देवे जी हां ये बड़ा से एक दो ना छपरी वाला काटे देवे एटा 70 सेटा हां ये जेड़ा नंबर नहीं काटा माने 70 टा किले गे एटा कते अछ रे 1 2 3 4 5 6 7 8 9 10 11 केतरा सत्तर टाँ एटा के धर्मा एंता धर्मा एंता धर्सन
ମାଛ କେ ବି ଏନ୍ତା ମୁହେ କଣ୍ଟା ମାରିକି ଧରସନ୍ ଗୁଟା ମାଛ ହଁ ହଁ ଚାଲ ଚାଲ ଯିମା ଖରା ପୁରା ବାପେ ବାଗୋ ଏଟା ଗୁଡ଼ ନା ଅଭିନବ କାହିଁ ଦୌଡ଼ି ଦୌଡ଼ି ପଲଉଛ ଏଦେ ଇଦି ରହ ସେ ଦେଖନ୍ତୁ କଦଳୀ କେମିତି ଧରିଛନ୍ତି କଦଳୀ ମୋତେ ଲାଗୁଛି ଯଦି ଗାଈ ଖାଇଦେବ କୋଠି ଲାଗିଯିବ କିନ୍ତୁ ନାହିଁ ମାନେ ଇଆଡ଼ ଲୋକ ଏମିତି ନେଇକି ଯାଆନ୍ତି ବଟ୍ ରାସ୍ତାଟା ଖାଲି ଖାଲି ଅଛି ବୋଲି ମୋତେ ରିଲାକ୍ସ ସୋ ବାଲେଶ୍ୱର ମାର୍କେଟକୁ ଏକ୍ସପ୍ଲୋର୍ ଏମିତି ହିଁ ମୁଁ କରିପାରିବି ଆଠୁ ଅଧିକା କରିପାରିବିନି କାହିଁକି ନା କି ବହୁତ ବେଶୀ ଭିଡ଼ ଥିଲେ ମୁଁ ଯାଇପାରିବିନି ଆଉ ମାଛ ମାନେ ସେ ଆଇଟମ୍ ସେ ଜାଗାକୁ ଯିବା ପାଇଁ ମୋ ପାଇଁ ଡିଫିକଲ୍ଟ ଫାଙ୍କା ଥିଲା ବୋଲି ନିଟ୍ ଆଣ୍ଡ କ୍ଲିନ୍ ଥିଲା ମାନେ ଟିକିଏ ତ ମୁଁ ଯାଇପାରିଲି ଇଏ ଟିକିଏ ସାଟିସ୍ଫାଏ ନୁହନ୍ତି କିନ୍ତୁ ମୋ ପାଇଁ ଓକେ ବହୁତ ଓକେ ଠିକ୍ ଥିଲା ଏକଦମ୍ ଟିକିଏ ପରିବା କିଣିବାର ଥିଲା ଘର ପାଇଁ ତ ବାସ୍ କିଣିଦେଲି ଦେଖନ୍ତୁ ସାମ୍ନାରେ ଗୋଟେ ମେଢ଼ ଆସୁଛି ସେଇଟା ବି ଦେଖୁଛି ଆପଣଙ୍କୁ ଏସବୁ ମେଢ଼ ଗୁଡ଼ାକ ମାନେ ଦୁର୍ଗା ମାଆଙ୍କ ମୂର୍ତ୍ତି ଗୁଡ଼ାକ ଯାଉଛନ୍ତି ନମ୍ବରିଂ ହେବା ପାଇଁ ନମ୍ବରିଂ ହୋଇସାରିଲା ପରେ ମାନେ ରାତିଠୁ ଗୁରୁବାର ରାତିଠୁ ବା ଫ୍ରାଇଡ଼େ ଦିନ ସାରା ରାତି ସାରା ଯାଇକିନା ସେ ବିସର୍ଜନ ହେବେ ତ ଏଇଟା ଦେଖନ୍ତୁ ଓଲନ୍ଦା ସାହିର ବାରବାଟୀର ସବୁଥିର ମୁଁ ଦେଖାଉଛି ଘର ପାଖେଇ ଆସିଲାଣି ଆଉ ବ୍ଲଗ୍ଟାକୁ ଚାଲନ୍ତୁ ଏଇଠି ଏଣ୍ଡ କରିବା ଏଇଟା ବହୁତ ହି ମାନେ ଦୁଃଖ ମୁମେଣ୍ଟ ଥାଏ ଯେତେବେଳେ ମୁଁ ଦେଖେ ନା ଦୁର୍ଗା ମାଆଙ୍କୁ ନେଇକି ଯାଉଛନ୍ତି ବିସର୍ଜନ କରିବେ ତ ମୋତେ ଭଲ ଲାଗେନି ସେଥିପାଇଁ ମୁଁ ଟ୍ରାଏ କରେ ଆଭଏଡ଼ କରିବା ପାଇଁ ନହେଲେ ଆମର ବି ବିସର୍ଜନ ବହୁତ ଧୁମ୍ଧାମ୍ରେ ସମସ୍ତେ କରନ୍ତି ନାଚି ନାଚି ଯାଆନ୍ତି ବାଲେଶ୍ୱରରେ ବହୁତ ଏନ୍ଜୟ କରନ୍ତି ଲେଡ଼ିଜ୍ମାନେ ବି ଆଉ ହୋପ୍ ଆପଣମାନଙ୍କୁ ମୋର ବାଲେଶ୍ୱର ଟ୍ରିପ୍ଟା ଭଲ ଲାଗିଥିବ ଚାଲନ୍ତୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ ବାଏ ବାଏ।